ଦୋକାନ ଘର ଭାଙ୍ଗି ପଶିଲା କୋଇଲା ବୋଝେଇ ଟ୍ରକ୍ ତାଲଚେର ସମଲ ବ୍ୟାରେଜ୍ ହାଇସ୍କୁଲ୍ ଛକ ନିକଟରେ ଘଟିଛି ଦୁର୍ଘଟଣା ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଦୋକାନ ଭିତରକୁ ମାଡ଼ିଗଲା କୋଇଲା ବୋଝେଇ ଟ୍ରକ୍ ଟ୍ରକ୍ଟି ତାଲଚେରରୁ କୋଇଲା ଧରି ଗୋଡ଼ିବନ୍ଧ ଛକଠାରୁ ଶିବରାମପୁର ବାଟ ଦେଇ ଏନ୍ଟି ପିସି ଆଡ଼କୁ ଯିବା ବଦଳରେ ତେଲ ଏବଂ ସମୟ ବଞ୍ଚିବା ଉଦ୍ଦେଶ୍ୟରେ ସମଲ ହାଇସ୍କୁଲ ଛକ ମଧ୍ୟ ଦେଇ ଯାଉଥିଲା ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି তবে বিক্সর ঠার রাস্তারে ভারী ভারিযান যাতায়াত মনে থাকলে ট্রক চালক মানে লাভখর মনোবৃতি যোগ এবং ভুল রাস্তারে যাতায়াত যোগু এভাবে দুর্ঘটনা বারম্বার ঘটুক অভিযোগ হয়েছে